ଆପଣ କେବେ କଳା ରଙ୍ଗର ଗହମ ଓ କଳା ରଙ୍ଗର ହଳଦୀ ଦେଖିଛନ୍ତି କି? ଏକଥା ଆପଣଙ୍କୁ ଚକିତ କରୁଥିବ ନିଶ୍ଚୟ, ହେଲେ ଏହା ବିଲକୁଲ ସତ। ସମ୍ବଲପୁର ଉଚ୍ଚ ଶିକ୍ଷିତ ଯୁବକ ଦିବ୍ୟରାଜ ବେରିଆ ନିଜ ଫାର୍ମ ହାଉସରେ ଏଭଳି ହଳଦୀ ଓ ଗହମ ଚାଷ କରି ସଫଳ ହୋଇଛନ୍ତି। ଯାହାର ଗଛ ପତ୍ରରୁ କଳା ରହିବା ସହ ହଳଦୀ ଓ ଗହମ ଗୁଣ୍ଡ ମଧ୍ୟ କଳା ରହିଥାଏ। ପଞ୍ଜାବର ଏକ କୃଷି ବିଶ୍ୱବିଦ୍ୟାଳୟର ସାହାଯ୍ୟରେ ଚାରା ଆଣି ଦିବ୍ୟ ନିଜ ଫାର୍ମ ହାଉସରେ ପ୍ରଥମେ ଏହାକୁ ପରୀକ୍ଷା ପାଇଁ ଚାଷ କରିଛନ୍ତି। ବର୍ତ୍ତମାନ ସମୟରେ ଏହାର ଫଳ ଭଲ ଆସିଛି। ଏହାର ଚାହିଦା ବର୍ତ୍ତମାନ ଭଲ ଥିବାବେଳେ କିଲୋ ପ୍ରତି 4500ରୁ ଉର୍ଦ୍ଧ୍ୱ ଟଙ୍କାରେ ମିଳିଥାଏ। ଏଥିରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ପୂର୍ବରୁ ଏହା ଜଙ୍ଗଲରେ ଦେଖିବାକୁ ମିଳୁଥିଲା, ଏହାର ସୁରକ୍ଷା ନହେବାରୁ ଲୋପ ପାଇଥିଲା। ଠିକ୍ ସେହିପରି କଳା ରଙ୍ଗର ଗହମ ଚାରା ମଧ୍ୟ ପଞ୍ଜାବରୁ ଆଣିଥିବା ବେଳେ ଚଳିତ ବର୍ଷ ଏହାକୁ ପରୀକ୍ଷା ପାଇଁ ଚାଷ କରାଯାଇଛି। ଏହାର ମଧ୍ୟ ବର୍ତ୍ତମାନ ସମୟରେ ଚାଷ କରି ଫଳ ଭଲ ଆସିଛି। ଚାହିଦା ଭଲ ଥିବାରୁ କଳା ରଙ୍ଗର ଗହମ ବିହନ 1500ରୁ 2000 ଟଙ୍କା ପର୍ଯ୍ୟନ୍ତ ଦାମ୍ ରହିଥାଏ। ଆକ୍ଚୁଆଲି ଦେଖନ୍ତୁ, ମାନେ କଳା ଆଗରୁ ତ ଧାନ କରାହେଇଥିଲା, ସେ ହିସାବରେ ଦେଖନ୍ତୁ ଧାନର ଯେନ୍ତା ତମେ କଲାବତୀ ଧାନର ତମେ କିଲୋ ଯେମିତି ଔଷଧୀୟ ଗୁଣ ଟିକେ ଅଧିକ ଥିଲା, ସେ ଅନୁସାରେ ଏବେ କଲା ଗହମ ଯେତେବେଳେ ଆସିଛି ତାମାନେ ନୂଆ ଭେରାଇଟି, ଏଇଟା ଓଡ଼ିଶା ଲାଗି ପ୍ରଥମ ଥର ଲାଗି ଚାଷ କରିଛୁ। ଏଇଟା ଆମର ପଞ୍ଜାବ ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର୍ ତାଙ୍କୁ ସେମାନେ ପଠାଇଛନ୍ ଫିଲ୍ଡ ସାମ୍ପଲିଂ ଲାଗି। ଆଉ ଏବେ ଆମେ ଏବେ ପ୍ରାୟ ଏଇଟା 90 ଦିନର ଇଏ ପରେ, ମାନେ ଚେଷ୍ଟା ପରେ ଏବେ ତା'ର ଠିକ୍ଠାକ୍ ବଢ଼ିଛେ, ଏବେ ଆଉ ତା'ର ଦେଖବାର୍ ଲାଗି ମିଳୁଛେ। ଆଉ ତା ସାଙ୍ଗେ ଆଉ ଗୋଟେ ଜିନିଷଟି କରାହେଇଛି ଆମର କଲା ହଳଦୀ। ତ ଏଇ କଲା ହଳଦୀ ଆଉ କଲା ଗହମର ବିଶେଷତ୍ୱ ଏଇଟା, ଦୁଇଟା ଜଣଙ୍କର ମାନେ କିଲି କ୍ୟାନ୍ସର୍ କିଲିଂ ଇଣ୍ଟେନ୍ସିଟି ଅଛେ। ତ କ୍ୟାନ୍ସର୍କେ ମାରିଲା ଲେଖେ ଔଷଧୀୟ ଗୁଣ ଅଛେ ଦୁଇଟା ଯାକ, ତମେ କିଲି ସେଥିଲାଗି ତା'ର ମାନେ ପ୍ରାଇସ୍ଟା ବି ବହୁତ ଆୟତ ମାନେ। କଲା ଗହମଟା ପାଖାପାଖି 1200 ଟଙ୍କା ଲେଖା କିଲୋ ହିସାବରେ ବିକ୍ରି ହେସି, ଆଉ କଲା ହଳଦୀଟା ସେ ଅନୁସାରେ କିଲୋ ହିସାବରେ 4500 ଟଙ୍କାରେ ବିକ୍ରି ହେସି ଅନଲାଇନ୍ରେ। ଆଉ ତାଙ୍କର ହେନ ଦୁଇନ ଗୋଟେ ଏନ୍ଥୋସିଆସିନ୍ ବୋଲି ଗୋଟେ କେମିକାଲ୍ ଜିନିଷ୍ଟେ ଅଛେ, ଯେନ୍ଟାକି ତମେ କିଲି କ୍ୟାନ୍ସର୍କେ କିଲ୍ କରୁଛେ, ଆଉ ସେଟା ହେଉଛି ତା'ର ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍। ଅଟା ଗୁଣ୍ଡ ମଧ୍ୟ କିଲୋ ପ୍ରତି 400 ଟଙ୍କାରୁ ଅଧିକ ରହିଛି ଓ ଏଥିରେ ଔଷଧୀୟ ଗୁଣ ଭରି ରହିଛି। ଚଳିତ ବର୍ଷ ଏହି କଳା ରଙ୍ଗର ହଳଦୀ ଓ ଗହମ ଭଲ ଚାଷ ହେବାରୁ ଆସନ୍ତା ବର୍ଷ ଏହି ଅଞ୍ଚଳରେ ଚାଷୀଙ୍କର ମଧ୍ୟ ଚାଷ କରିବା ପାଇଁ ବିହନ ବଣ୍ଟାଯିବ ବୋଲି କହିଛନ୍ତି। ସେପଟେ ଦିବ୍ୟରାଜ ବେରିହାଙ୍କ ଏପରି ନିଆରା ଉଦ୍ୟମକୁ ସମ୍ବଲପୁର ଜିଲ୍ଲା ବାସିନ୍ଦା ପ୍ରଶଂସା କରିଛନ୍ତି। ସମ୍ବଲପୁରରେ ଏପରି କଳା ଗହମ ସହ କଳା ହଳଦୀ ଚାଷ କରି ବେଶ ସଫଳତା ପାଇଥିବା ଦିବ୍ୟରାଜଙ୍କଠାରୁ ଅନ୍ୟ ଚାଷୀମାନେ ପ୍ରେରଣା ପାଇ ଏପରି ଚାଷ କରିବା ପାଇଁ ଉତ୍ସାହିତ ହେବେ ବୋଲି ସେ କହିଛନ୍ତି। ଏଥିସହ ଏପରି ଚାଷ କରିବା ପାଇଁ ସରକାରୀ ସ୍ତରରେ ଅଧିକ ପ୍ରୋତ୍ସାହନ ଦେବା ପାଇଁ ଲୋକେ କହିଛନ୍ତି। ଦେଖନ୍ତୁ, ଏଇଟା ଯେନ୍ ଦିବ୍ୟରାଜ ବାବୁ ଯେନ୍ କଳା ଧାନ, କଳା ଗହମ, କଳା ଯେଉଁ ହଳଦୀ କରିଛନ୍ତି, ସେ ଚାଷୀଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଓ ଆନ୍ତରିକତା କୃତଜ୍ଞତା ଜଣାଉଛି। ଏଇଟା ଗୋଟେ ନିଆରା ଉଦ୍ୟମ ହେ ଏବଂ ତାଙ୍କର ଉଦ୍ୟମ ପ୍ରଶଂସନୀୟ ହେ, ଏବଂ ସେ ବିନା ସାର, ବିନା ଇଏରେ ଖତ ଏବଂ ଅନ୍ୟାନ୍ୟ ଜିନିଷ ଦେଇକିରି ଏଇଟା ପ୍ରତିଫଳିତ କରୁଛନ୍ତି। ସେ ଚାଷୀକୁ ଆମେ କୃଷି ବିଭାଗ, ଆମେ ଅନୁରୋଧ କରିମୁ କୃଷି ବିଭାଗକୁ ଯେ ସେମିତି ସେଭଳିଆ ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯାଉ, ଆଗାମୀ ଦିନରେ ଏ ଅଞ୍ଚଳରେ ଏ ପ୍ରକାର ଚାଷ କରିବାର ଲାଗି ଚାଷୀମାନେ ଉଦ୍ୟମ କରିବେ ଏବଂ ସଫଳ ହେବେ, ଏଇଟା ମୁଁ ଆଶା କରୁଛି। ତେବେ ଏହା ଓଡ଼ିଶା ପ୍ରଥମେ ଦିବ୍ୟରାଜ ବେରିହା ଏଭଳି ପ୍ରୟାସ କରି କଳା ହଳଦୀ, କଳା ଗହମ ଓ ଷ୍ଟ୍ରବେରୀ ଚାଷ କରିଛନ୍ତି। ଏହାକୁ ଅନୁସରଣ କରି ଅନେକ ଚାଷୀଙ୍କ ନିଜେ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିବ ବୋଲି କହିଛନ୍ତି। ଆଗରୁ ଆମେ କଳା ଧାନ ବାବଦରେ ଶୁଣିଥିଲୁ, ଆଉ ତା'ର ଔଷଧୀୟ ଗୁଣ ରହିଛି ବୋଲିକି ଯାହା ଲୋକ କହୁଥିଲେ, ଆଉ ତା'ର ମାନେ ଆମ ଏ ଅଞ୍ଚଳରେ ଜୁଜୁମୁରା ଏରିଆରେ ସେଇଟା ଚାଷ ହେଉଥିଲା, କିନ୍ତୁ ପ୍ରଥମ କରି ଜଣେ ବ୍ୟକ୍ତି କଳା ଗହମ ଆଉ ହଳଦୀ ଚାଷ କରୁଛନ୍ତି। କୁହାଯାଉଛି ତାହା କ୍ୟାନ୍ସର୍ର ମାନେ ନିରାକରଣରେ ମାନେ ଚିକିତ୍ସାରେ ସହାୟକ ହେବ ବୋଲିକିରି,
तो सेटा केते दूर जुक्ति जुक्त सेटा तो आम कही पारू ना कि सुखद कथा है मानते यहाँ थंडा जलवायु हुए ये भाया चाष किंतु आमर एटा तो पश्चिम ओडिशा रे प्रचंड खरा ये जो रौद्रताप बहुत रहे एक स्थान रे जन व्यक्ति जदि निज परिश्रम बल मैंने कला गहम आ हलदी चाष कर औषध गुणजुक्त निश्चित रूपे यह अन्य मानक प्रभाव चाष करने प्रोत्साहित कर समाज प्रति एक भल वार्ता जीव लोक उपकृत हो तेबे दिव्यांक एभली उद्यम को अंचल बेस प्रशंसा मिली। संबलपुर रमाकांत विश्वाल रिपोर्ट द कॉमन टाइम्स।